ମୋ ନାଁ ଲଭଲି। ଆମ ଘର ଅନୁଗୁଳରେ। ମୁଁ ଗୋଟେ ବୋଲି ଝିଅ ମୋ ବାପା ମାଙ୍କର। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋ ବାହାଘର ସରିଛି ଏଇ 2 ବର୍ଷ ହବ, ହେଲେ ଏପର୍ଯ୍ୟନ୍ତ ମୋର ପିଲାପିଲି କିଛି ବି ହେଇନି। ବାହାଘର ପରେ ବହୁତ ଟାଇମ ମିଳୁଥିବାରୁ ମୁଁ ମୋ ପୁରୁଣା କଥା ସବୁ ଭାବିଲ ବେଳକୁ ନିଜକୁ ବହୁତ ଖରାପ ଲାଗେ। ମୋ କଲେଜ ଟାଇମରେ ମୁଁ ବହୁତ କିଛି କାଣ୍ଡ କରିଦେଇଛି। ସେସବୁ ଆଜି ଆପଣମାନଙ୍କୁ ଏ ଷ୍ଟୋରି ମାଧ୍ୟମରେ ଜଣେଇବି। ମୁଁ ଯେତେବେଳେ 2 ପଢୁଥିଲି, ଆମ ଗାଁ ପାଖ କଲେଜରେ ସାଙ୍ଗମାନଙ୍କ ସହ ବହୁତ ମଜା ମସ୍ତି ଚାଲେ। ନୂଆ ନୂଆ କଲେଜ, ନୂଆ ସାଙ୍ଗ ସବୁ, ବହୁତ ଖୁସି ଲାଗେ। ମୁଁ ଭଲ ପଢୁଥିଲି, ସବୁ କିଛି ଠିକ ଥିଲା କଲେଜରେ ମୋର। 2 ଏନ୍ ଡି ବର୍ଷ କଣ ହେଲା କେଜାଣି, ସବୁ ବୟସର ଦୋଷ ବୋଧେ, ମୋର ସବୁ ସାଙ୍ଗମାନେ ଗୋଟେ ଗୋଟେ ବୟଫ୍ରେଣ୍ଡ ଧରିକି ବୁଲିଲେ। ମୋ ସାଙ୍ଗରେ କେହି ମିଶିଲେନି। ଦିନେ ମୋର ଗୋଟେ ସାଙ୍ଗ କହିଲା, "ତୁ ଗୋଟେ ଟୋକା ପଟେଇ ଦଉନୁ।" ମୁଁ କହିଲି, "ନା, ମୋର ଦରକାର ନାହିଁ, ଘରେ ଜାଣିଲେ ମତେ ବାଡେଇବେ।" ତାପରେ ସେ କହିଲା, "ଘରେ ଜାଣିଲେ ସିନା, ତୁ କଣ ଘରେ କହିବୁ କି? କେହି ଜାଣିବେନି। ତୁ ତ ଦେଖିବାକୁ ସୁନ୍ଦର, ଯାହାକୁ କହିବୁ ସେ ହଁ କହିବ।" କିଛି ଦିନ ଗଲା, ମତେ ଗୋଟେ ଟୋକା ମିଳିଗଲା। ତା ସହ ଫୋନରେ କଥା, ମେସେଜ, ଭିଡିଓ କଲରେ ମାତିଲି ଆଉ ପାଠ ପଢାରେ ମନ ଲାଗିଲାନି। ମୋ ବୟଫ୍ରେଣ୍ଡ ଦିନେ କହିଲା ଦେଖା କରିବାକୁ, ସେ ତମକୁ ଦେଖା କରିବାକୁ ବହୁତ ଇଚ୍ଛା ହେଉଛି। ମୁଁ ନା, ମତେ ଡର ଲାଗୁଛି, ଭଲ ଜାଗା ନାହିଁ। ସେ ଆମ କଲେଜ ପଛପଟେ ଯୋଉ ଜଙ୍ଗଲ ଅଛି, ସେଠିକୁ କାଲି ଆସିବ 11ଟା ବଳେ। ମୁଁ ହୋ, କଣ ହଉଛି ଦେଖିବା। ତା ପରଦିନ ସକାଳେ ବାହାରିଲି କଲେଜ। 11ଟା ବାଜିଲା। ମୁଁ ମୋର ଗୋଟେ ସାଙ୍ଗ ପିଲାକୁ କହିକି ସାଙ୍ଗରେ ନେଲି। ମୁଁ ପହଞ୍ଚିଲା ପରେ ଦେଖିଲି ସେ ସେଠି ଆଗରୁ ଛିଡା ହେଇଥିଲା। ମତେ ଦେଖି ସିଧା କୁଣ୍ଢେଇ ପକେଇଲା ଆଉ ଧୀରେ କି କିସ୍ ବି କଲା। ମୁଁ ପ୍ରଥମ ଥର ଗୋଟେ ପୁରୁଷ ପିଲା ସହ ଏମିତି କରୁଥିବାରୁ ମତେ ବହୁତ ଭଲ ଲାଗୁଥିଲା ଆଉ ଲାଜ ବି ଲାଗୁଥିଲା। ମୋ ସାଙ୍ଗ ସେମିତି ମତେ ପଟିକୁ ଚିପି ଚିପି ଅନେଇଥାଏ କୁଆଡୁ କିଏ ଆସିବ ବୋଲି। ଆମେ ବେଶୀ ସମୟ ଲେଟ୍ ନ କରିକି ଟିକେ ସାଇଡକୁ ପଳାଇଲୁ। ମୋ ସାଙ୍ଗ ନ ଜାଣିଲା ଭଳି ସାଇଡରେ ରହିକି ଆମକୁ ଦେଖୁଥାଏ। ମୋ ବିଏଫ୍ ମତେ କିସ୍ କରିବା ସହ ମୋ ଦୁଧକୁ ଯେତେବେଳେ ଚିପିଲା, ମୋର କଣ ହେଇଯାଉଥାଏ। ଏମିତି ଏକ 5 ଏମ I N ପରେ ମୁଁ ତାକୁ ପେଲି ଦେଇକି ପଳିଆସିଲି, ହେଲେ ସେ ଜମା ଛାଡୁ ନଥାଏ। ସେଦିନ ଭୟରେ ଆମେ ସଙ୍ଗେ ସଙ୍ଗେ ବେଶୀ କିଛି ନ କରିକି ପଳେଇ ଆସିଲୁ। ମୁଁ ସିଧା ଘରକୁ ପଲେଇଲି ଆଉ ଘରେ ଯାଇ ଦେଖିଲି ଚଡି ପୁରା ନାଳରେ ଓଦା ହେଇଯାଇଥିଲା। ସନ୍ଧ୍ୟା ହେଲା, ସେ ସେଇଠୁ ଫୋନ କଲା, କହିଲା, "କେମିତି ଲାଗିଲା?" ମୁଁ ପ୍ରଥମେ ଯାଉ ସିଆଡେ, ମୋର ଭିତରେ ତୁମେ ହାତ ମାରୁଥିଲ, ମୋ ସାଙ୍ଗ ସେଇଠି ଥିଲା କି ନାଇଁ, ସେ ଖରାପ ଭାବିବ ଯଦି। ତାପରେ ଏମିତି ବହୁତ ସମୟ କଥା ହେଲା ପରେ ମୁଁ କହିଲି, "ହଁ, ଭଲ ଲାଗିଲା।" ସେ ଏଥର ଦେଖା ହେଲେ ମୁଁ ସେକ୍ସ କରିବା ଦେଖିବ, କେତେ ମଜା ଲାଗିବ। ମୁଁ ନା, ଦରକାର ନାହିଁ ଏସବୁ, ମ୍ୟାରେଜ ପରେ ସେ ଆରେ ଯବାନୀର ମଜା ଏବେ ନିଅ, ଆଉ ବାହାଘର ପରେ ଆଉ କଣ ଥାଏ? ତାପରେ କିଛି ଟାଇମ କଥା ହୋଇ ମୁଁ ଖାଇକି ଶୋଇଛି ଆଉ ମୋର ସେ କଥା ସବୁ ମନେ ପଡିଲା, କେମିତି ମୋ ଦୁଧକୁ ଚିପୁଥିଲା। ତା କଥା ଭାବି ଭାବି ମୁଁ ମୋ ଦୁଧକୁ ଚିପିଲି ଆଉ ବିଆକୁ ଅଣ୍ଡାଳି ଅଣ୍ଡାଳି ପାଣି ବାହାର କରିଦେଲି। ଓହୋ, ମତେ କେତେ ଆନନ୍ଦ ଲାଗୁଥାଏ ସେତେବେଳକୁ। ତାପରେ ଭାବିଲି, ସତରେ ଯଦି ସେକ୍ସ କରିବି ବହୁତ ମଜା ଲାଗିବ ତ, ଏମିତିରେ ବି ମୋ ସାଙ୍ଗମାନେ ସବୁ କରୁଛନ୍ତି। ଏମିତି କିଛି ଦିନ ଗଲା, ମୁଁ ତା କଥାରେ ରାଜି ହୋଇଗଲି। ଦିନେ ମତେ ସେ ଜାଗାକୁ ଯିବାକୁ ସେ ଡାକିଲା ଆଉ ସେଦିନ କ୍ଲାସ ବି ଏତେ ନଥାଏ। ଠିକ 10ଟା ବେଳେ ସେ ଜାଗାରେ ପହଞ୍ଚିଲି। ଏକ ଯାଇଥାଏ, ଡର ବି ଲାଗୁଥାଏ ଆଉ ସେ ସେଠି ୱେଟ୍ କରିଥିଲା। ମତେ ଦେଖି କହିଲା, "ଲଭଲି, ଆଜି ବହୁତ ସୁନ୍ଦର ଲାଗୁଛ, ଆଜି ତମକୁ ଚୁମି ଚୁମି ଖାଇଯିବି।" ମୁଁ କହିଲି, "ଜଲ୍ଦି, କିଏ ଆସିଯିବ।" ସେ କହିଲା, "ହୋ।" ତାପରେ ମତେ ଭିଡି ନେଇଗଲା। କିସ୍ କରିବା ସହ ମୋ ଦୁଧକୁ ଚିପୁଥାଏ। ମୁଁ ପୁରା ଗିହା ଖାଇବାକୁ ରେଡି ହେଇକି ଥାଏ। ତାପରେ ମତେ ତଳେ ଶୁଆଇ ଦେଲା, ମୋ ଡ୍ରେସ୍ ଖୋଲିକି ମୋ ଦୁଧକୁ ଚୁମିଲା। ମୋର କଣ କଣ ହୋଇଯାଉଥାଏ। ଏମିତି 15 ମିନ କଲା ପରେ ସେ ମୋ ଚଡି ଖୋଲିଦେଲା। ମୁଁ ପୁରା ଲଙ୍ଗୁଳି ହେଇଗଲି। ସେ ମୋ ପେଟକୁ ଚୁମି ଚୁମି ମୋ ବିଆ ପାଖକୁ ଯେମିତି ଆସିଛି, ମୁଁ ପୁରା ପାଗଳି ହୋଇଗଲି। ମୋ ବିଆର ବାଳ ସବୁ ମୁଁ ଜାଣିକି କାଟି ଦେଇଥିଲି। ସେ ଖାଲି ଚାକୁ ଚାକୁ କରି ମୋ ବିଆକୁ ଖାଉଥାଏ। ମୁଁ କହିଲି, "ଆଉ ରହିପାରୁନି, ଏବେ ଗେହି ପକା।" ତାପରେ ସେ ପ୍ୟାଣ୍ଟ ଖୋଲିଲା। ତା ବାଣ୍ଡକୁ ଦେଖି ମୁଁ ପୁରା କବା ହେଇଗଲି। ସତରେ ଏତେ ବଡ କେବେ ଦେଖିନଥିଲି ଆଗରୁ। 7 ହବ ଏକ ଏସ୍ ଟି ଟାଇମ୍ ଏତେ ବଡ ବାଣ୍ଡକୁ ନେଇ ପାରିବି ତ, ମନରେ ଡର ଲାଗୁଥାଏ। ମୋ ବିଆ ପୁରା ଲାଳ ଆଉ ଛେପରେ ପୁରା ଓଦା। ତାପରେ ସିଏ ମୋ ବିଆରେ ବାଣ୍ଡକୁ ଘସି ଘସି ଆସ୍ତେ ଆସ୍ତେ ପୁରେଇଲା। ମୋର ଜୀବନ ଛାଡି ଯାଉଥାଏ। ବହୁତ କଷ୍ଟ ଲାଗୁଥାଏ। କିଛି ଟାଇମ ପରେ ଠିକରେ ପଶିଲା। ମତେ ଏଥର ଟିକେ ଭଲ ଲାଗିଲା। ତାପରେ ଗେହିବା ଷ୍ଟାର୍ଟ ହେଲା। ସେ ମୋ ଗୋଡକୁ ଫାଡିକି ଗେହି ଚାଲିଲା। ମତେ କିସ୍ ବି କରୁଥାଏ। 2 0 ଏମ୍ I N ପରେ ତାର ବାହାରିବା ଟାଇମ ହେଇଗଲା। ସେ ତା ବୀଜ ସବୁ ମୋ ବିଆ ଉପରେ ପକେଇଲା। ମୋର ହାଲତ ପୁରା ଖରାପ ହୋଇଯାଇଥିଲା। ଉଠିଲି, ଡ୍ରେସ ପିନ୍ଧିଲି ଆଉ କ୍ଲାସକୁ ନ ଯାଇକି ସିଧା ଘରକୁ ଆସିଲି। ଘରେ ଆସିକି ଗାଧେଇ ପଡିଲି ଆଉ ତାପରେ ଖାଇକି ଶୋଇଗଲି। ତା ପରଦିନ ଆଉ କଲେଜ ଗଲିନି। ମୋ ବୟଫ୍ରେଣ୍ଡ କଲ କରି କହିଲା, କଣ ହେଲା? ମୁଁ କହିଲି, ଦେହ ଭଲ ଲାଗୁନି। ସେଇଠୁ 2ରୁ 3 ଦିନ ପରେ ସବୁ ନର୍ମାଲ ହେଇଗଲା। ତାପରେ ପୁଣି ଷ୍ଟାର୍ଟ ହେଇଗଲା ଆମ ସେକ୍ସ କରିବା। ମନ ଖାଲି ହୁକୁ ହୁକୁ ହଉଥାଏ। ଯେବେ ଇଚ୍ଛା ସେବେ ବିଆର ଗଲୁ, ହେଲେ ସେ ମତେ ଗେହୁଥାଏ। ଗିହା ଖାଇ ଖାଇ ଗାଣ୍ଡି ଦୁଧ ବାହାରି ଗଲାଣି। 32ରୁ 36 ସାଇଜ ହେଇଗଲାଣି ଦୁଧ ଦିଟା ଯାକ। ଏବେ ଆଉ ପାଠ ପଢାରେ ମନ ଲାଗିଲାନି। 2ରେ ବହୁତ କମ ମାର୍କ ରହିଲା। ବାପା ଚିଡିଲେ, ରାଗିଲେ। ମତେ 3 କରିବାକୁ ଭୁବନେଶ୍ୱର ପଠେଇଦେଲେ। ମୋର ସବୁ ଖୁସି ଚାଲିଗଲା। ବହୁତ କନ୍ଦିଲି। ମୋ ବେଫ୍ରେଣ୍ଡକୁ ଛାଡିକି ଆସିଲି। ବିବିଏସ୍ଆର ଆସି ତାକୁ ବହୁତ ଝୁରି ହେଲି। ସେ ସବୁଦିନେ କଲରେ କଥା ହୁଏ। ହେଲେ କଣ ହବ, ମୋର ଯାହା ଦରକାର ତାହା ମିଳୁନଥିଲା। ସେତେବେଳକୁ ବୟଫ୍ରେଣ୍ଡ ଠାରୁ ଗିହଣା ଖାଇ ଖାଇ ମୁଁ ପୁରା ବେଧେଇ ହେଇଯାଇଥିଲି। ତେଣୁ 2ରୁ 3 ମାସ ଯାଇଛି, ମୁଁ ଆଉ ରହିପାରିଲିନି। ଭାବିଲି, ଏଇ କଲେଜରୁ ଗୋଟେ ଟୋକାକୁ ପଟେଇ ଦେଲେ ଭଲ ହୁଅନ୍ତା। ଏମିତି କିଛି ଦିନ ଗଲା। ମତେ ଗୋଟେ ଟୋକାଟେ ଲାଇନ ମାରୁଥାଏ। ମୁଁ ତାକୁ ଭାଉ ଦିଏ ନା। ବହୁତ ଦିନ ଏମିତି ଲାଇନ ମାରିବା ପରେ ମୁଁ ପଟିଗଲି। ଆମର ଫୋନରେ ଖେଳ ଚାଲିଲା। ଗୋଟେ ମାସ କଥା ହେଲି। ତାପରେ ସେ କହିଲା ସେକ୍ସ କରିବାକୁ। ମୁଁ ଉପର ମନରେ ନାହିଁ ନାହିଁ କହୁଥିଲି, ହେଲେ ଭିତରେ ପୁରା ଗରମ ଥିଲି। ଦିନେ ସେ ସମୟ ଆସିଲା। ମତେ କହିଲା, ମୋର ଗୋଟେ ସାଙ୍ଗ ରୁମ୍ ଅଛି, ସେଠିକୁ ଯିବାକୁ। ମୁଁ କହିଲି, ସେଠି କଣ କେହି ନାହାନ୍ତି କି? ସେ ନା କହିଲା। ମୁଁ କହିଲି, ହଉ, କୋଉଦିନ ଯିବା? ସେ, ଆଜି ରାତିରେ ହେବ କି? ମୁଁ ମୋର ଗୋଟେ ସାଙ୍ଗ ସହ ଘର ଭଡାରେ ରୁହେ। ମୁଁ ମୋ ସାଙ୍ଗକୁ କହି ସେଦିନ ଆସିଲି। 8ଟାରେ ଆସିଲି। ଆମେ ଆସି ସେ ରୁମ୍ରେ ପହଞ୍ଚିଲୁ। 2 ଜଣ ବାଟରେ ଖାଇ ଦେଇଥିଲୁ। ରୁମଟା ଭଲ ଥିଲା। 5 ଏମ୍ I N ପରେ ଡୋର ବେଲ୍ ବାଜିଲା। ମୁଁ ଡରିଗଲି। କିଏ ସେ ଡୋର ଖୋଲିଲା ଆଉ 2 ଜଣ ପୁଅ ପିଲା ଆସିଲେ। ସେମାନେ ତା ସାଙ୍ଗ ପିଲା ଥିଲେ। ମୁଁ କହିଲି, କଣ, ଏମାନେ କଣ ପାଇଁ ଆସିଛନ୍ତି? ସେ, ତୋତେ ଆମେ 3 ଜଣ ଗେହିବୁ ଶାଳୀ ଟୋକି, ବହୁତ ହଇରାଣ କରିଛୁ, ଭଲରେ ମାନିଯା, ନହେଲେ କଣ ହବ ଜାଣିନୁ। ମୁଁ, ଧୋକେବାଜ, ଏଥିପାଇଁ ମତେ ଆଣିଥିଲୁ? ସେ, ହଉ, ଆଉ ଏତେ ଛଇ ଦେଖାନି, ଡ୍ରେସ୍ ଖୋଲ। ମୋ ମନରେ ଡର ପଶିଥାଏ, ଏପଟୁ ଲଡୁ ଫୁଟିଥାଏ। ଏତେ ଦିନ ପରେ ଗିହଣା ଖାଇବି, ପୁଣି ତିନିଟା ବାଣ୍ଡରୁ। କହୁ କହୁ 3 ଜଣ ଆସି ଏକାବେଳେ ମତେ ଧରିନେଲେ। ମତେ ପୁରା ଲଙ୍ଗଳା କରିଦେଲେ। ମୋ ଗୋରି ଦେହକୁ ଦେଖି ସେମାନେ ପୁରା ପାଗଳ। ମୋ 36 ସାଇଜର ଦୁଧକୁ 2 ଜଣ ଦୁଇ ପଟୁ ଚୁମୁଥାନ୍ତି, ଆଉ ଜଣେ ମୋ ବିଆକୁ ଚାପିବାରେ ଲାଗିଥାଏ। ମୁଁ ପୁରା ସପୋର୍ଟ ଦେଉଥାଏ ତାଙ୍କୁ। ଜଣଙ୍କ ପରେ ଜଣେ ମୋ ବିଆକୁ ଖାଉଥାନ୍ତି। ମୁଁ ପାଗେଳି ହୋଇଯାଇଥାଏ। ବହୁତ ଗିହଣା ଖାଇଛି, ହେଲେ ଆଜି ଟିକେ ନିଆରା। 3 ଜଣ ମୋ ଦେହ ସହ ଯାହା କରୁଥିଲେ, ସ୍ୱର୍ଗ ପରି ଲାଗୁଥିଲା। ଏମିତି 30 ମିନ କଲା ପରେ ସେମାନେ ସବୁ ଲଙ୍ଗଳା ହେଇକି ମୋ ମୁହଁ ପାଖରେ ତାଙ୍କ ବାଣ୍ଡ ସବୁ ଆଣିଦେଲେ। ଦୁଇଟା ବାଣ୍ଡକୁ ଦୁଇ ହାତରେ ହଲାଉଥାଏ, ଆଉ ଗୋଟେ ପାଟିରେ ନେଉଥାଏ। ଏମିତି କରି କରି ସବୁ ବାଣ୍ଡକୁ ଚୁମି ଚାଲିଲି। 8 9 ଲମ୍ବା ହପ୍ ସବୁ। ଗୋଟେ ଟୋକା ମତେ ଆଣ୍ଠେଇ ଦେଲା ଆଉ ମୋ ଗାଣ୍ଡି ସହ ବିଆକୁ ଚାଟିଲା। ମୁଁ ବାଣ୍ଡଟେ ପାଟିରେ ପୂରେଇଥାଏ, ଆଉ ଜଣେ ମୋ ବିଆ ଚାଟିକି ଛେପ ଲଗେଇକି ତା ବାଣ୍ଡକୁ ବିଆରେ ଘସି ଘସି ପୂରେଇଲା ଆଉ ବିଆରେ ପଚକି ପଶିଗଲା। ମୋ ପାଟିରୁ ଆହ ଆହ ବାହାରିଗଲା। ମତେ ଜଣେ କହିଲା, ରଣ୍ଡି, ଗିହା ଖାଇ ଖାଇ ବିଆକୁ ପୋଲା କରିଦେଇଛୁ। ଆ ଠିକ ସେତେବେଳକୁ ମୋର କଣ କଣ ହେଇଯାଉଥାଏ। ଜଣକ ପରେ ଜଣେ ମତେ ଗେହି ଚାଲୁଥାନ୍ତି। ଏତେ ଦିନର ଭୋକ ଥିଲା, ଆଜି ପୂରଣ ହେଉଥିଲା। ମୁଁ ଦୁଇଥର ଝଡି ସାରିଥିଲି। ସେମାନଙ୍କର ବାହାରିବା ଟାଇମ ହେଲେ ସେମାନେ କିଏ ମୋ ଦେହରେ, କିଏ ଦୁଧରେ, ଆଉ କିଏ ପିଆଜାକ ପକେଇକି ଓଦା ଆଉ ନାଳୁଆ କରିଦେଲେ। ଓହ, କି ଗନ୍ଧ ବାହାରୁଥାଏ ଘରଟାରୁ। କିଛି ଟାଇମ ପରେ ଜଣକ ପରେ ଜଣେ ପୁଣି ବିଆରେ ଆଉ ଗାଣ୍ଡିରେ ଗେହିବା ଆରମ୍ଭ ହୋଇଗଲା। ମୋ ଗାଣ୍ଡିରେ ଗୋଟେ, ମୋ ବିଆରେ ଗୋଟେ, ମୋ ପାଟିରେ ଗୋଟେ ବାଣ୍ଡ ପୁରେଇଲେ। ବହୁତ କଷ୍ଟ ପାଉଥାଏ। ଏମିତି ରାତି ସାରା ମତେ ଗେହି ଗେହି ମୋ ହାଲତ ଖରାପ କରିଦେଲେ। ସେଦିନଠୁ ସେ 3 ଜଣ ଯାକ ମତେ ତିନି ସରିବା ଯାଏ ଗେହିଲେ। ଯେତେବେଳେ ମୋର ପଇସା କି କଣ ଦରକାର ବୋଲେ ସେ ଦିଅନ୍ତି। ତାପରେ ମୁଁ ପାଠପଢା ସାରି ଘରକୁ ଆସିଲା ପରେ ମୋ ବାହାଘର ହେଇଗଲା। ମୁଁ ଏବେ ସ୍ୱାମୀଙ୍କ ଠାରୁ ସବୁଦିନ ଗିହା ଖାଇକି ଖୁସିରେ ଅଛି।